ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଅଙ୍କିତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବନି କ୍ରିଏଟ୍ ରାଜକନିକା। ଆପଣମାନେ ତ ବହୁତ କିଛି ସପୋର୍ଟ ବି କରୁଛନ୍ତି। ତ ହାଲକା ସିଏ ଆଇଡ଼ିରେ ଯାହା ଥିଲା ଛାଡ଼, ସିଏ ମୋର ୟୁଟ୍ୟୁବ୍ ଗଲା ତ ସବୁ କିଛି ଗଲା। ତ ଏବେ ନୂଆ ନୂଆ ଆକାଉଣ୍ଟକୁ ତ ଆପଣମାନଙ୍କୁ ଟିକେ ଅନୁରୋଧ କି ସପୋର୍ଟ ଟିକେ କର। ତ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ ଯେତେ ମାତ୍ରାରେ ପାରୁଛନ୍ତି କରନ୍ତୁ। ଆଉ ଆଜିର ଏ ବ୍ଲଗ୍ ବହୁତ ଦିନ ପରେ ଆଇଛି, କାରଣ ମୁଁ ସେଠି ଥିଲି ଗୋଟେ ଜାଗାରେ, ସେଠି ତ ସାଙ୍ଗ ପିଲା ଗୁଡ଼ା ସବୁ ବି ଥିଲା ଥାଆନ୍ତି। ତ ଏଠି ତ କେହି ନାହାନ୍ତି, ମୁଁ ଗୋଟେ ଅଲଗା ଜାଗାକୁ ଆଇଛି କାମ କରିବାକୁ। ଏଠି ବି ବହୁତ ପିଲା ଥିଲେ ତ, ବଟ୍ ସେତେବେଳେ ମୋ ଫୋନ୍ଟା, ମୋ ଫୋନ୍ କ'ଣ ହେଇଛି, ଥରେ ରିଲ୍ସ ବନଉ ବନଉ ହାତରୁ ଗଳି ପଡ଼ିଲା। ତ ଦିତାଲା ଉପରୁ ପଡ଼ିଲା ଫୋନ୍, ବଟ୍ କିଛି ହେଲାନି। ବଟ୍ ହାତରୁ ମାନେ 2 ଫୁଟରୁ ତଳକୁ ଫୋନ୍ଟା ଗଳି ପଡ଼ିଲା। ଗୋଟେ ସାମାନ୍ୟ ଏଡ଼ିକିଟେ ଗୁଡ଼ି ପାଇଁ କ୍ୟାମେରା ଉପରେ ପଡ଼ିଗଲା, ତ ଟୋଟାଲ୍ ଟଚ୍ ହିଁ ପୁରା ଗାର ପଡ଼ିଗଲା। ତ କ୍ୟାମେରା ଏତେ ଖାସ୍ ବି ଆସିଲା ନା, ଆଉ ଭିଡ଼ିଓ ଫିଡ଼ିଓ ବନେଇବା ମୁଡ଼ ବି ଛାଡ଼ି ଯାଇଥିଲା। ତ ହଠାତ୍ ଆଜି ସେମିତି ଗୋଟେ ଦିନ ମୁଁ ଟିକେ ଫୋନ୍ ଟିକେ କଣ୍ଡିସନ୍ ଟିକେ ଭଲ ଅଛି, ବନେଇକି ଆଣିଲି। ତ ଏମିତି ଆଉ କ'ଣ କରିବା? ବଟ୍ ଆଜି ଭିଡ଼ିଓ ବନେଇବା ପାଇଁ ସବୁ ଅଛି ମୋ ପାଖରେ, କିନ୍ତୁ ମୋ ସେଇ ସାଙ୍ଗ ପିଲାମାନେ କେହି ନାହାନ୍ତି, ଏକାଟିଆ। ଏ ଜାଗା ବି ଖାଲି ପଡ଼ିଛି। ଏଠି ବହୁତ ପିଲା ଥାଆନ୍ତି, ଏଠି ବହୁତ ପିଲା ରୁହନ୍ତି, 5-6 ଜଣ ଖଣ୍ଡେ ଆମେ ବସିକି ଏଠି ଖାଇ ପିଇ। ବଟ୍ ମୋ ଏବେ ଏଇ ପାଖରେ କେହି ବି ନାହାନ୍ତି, ଏକାଟିଆ। ଖାଇବା ପାଇଁ ବି ରୁମ୍ରେ କରିନଥିଲି ସକାଳେ, କାରଣ ସେ ରୋଷେଇବାସ ବି ଶିଖିନି ଭଲସେ। ଆଉ ସାଙ୍ଗ ପିଲା ଗୁଡ଼ା ଯିଏ ଥିଲେ ସେ ସବୁ ଗାଁକୁ ପଳେଇଲେ। ଆଜି ବି ବହୁତ ପିଲା ପଳେଇଲେ, ଏକା। ଆଉ କିଛି ମୋ କତିରେ ପଇସା ବି ନଥିଲା। ତ ସେଠି ହେଇଥିଲେ ଦୋକାନ ମୋ ଫୋକାନ ଅଛି, ମୁଁ ଆଡ଼ଜଷ୍ଟ ହେଇଯାଇଥାନ୍ତି, ଯେମିତି ହେଲେ ବି ଆଡ଼ଜଷ୍ଟ ହେଇଯାଇଥାନ୍ତି। ବଟ୍ ଏଠି ପଇସା ନାହିଁ। ଗୋଟେ ସାଙ୍ଗଟା ଆଜି ଫୋନ୍ କଲି, କହିଲି ଭାଇ ପଇସା ଅଛି ନା ଦେ। ତ ସେ ମୋ ପାଖକୁ ପଇସା ପଠେଇବାରୁ ତ ମୁଁ ଏଇ ତାକୁ ଖାଉଛି ଆଣି, କ'ଣ ବ୍ରେଡ଼୍ ଭାଜି ଆଣି ଖାଉଛି। ପଇସା ପତ୍ର ତ ନାହିଁ, ଆଉ କ'ଣ କରିବା? ନହେଲେ କ'ଣ ମଗେଇଥାନ୍ତେ ଜୋମାଟୋ ଫୋମାଟୋ। ଆଜ୍ଞା, ଆଉ ଜୁଲାଇ 1ରେ ବି ଗାଁରେ ପୁରା ଏଣ୍ଟ୍ରି ହେବ। ଜୁନ୍ ମାସ ସରିବ ତ ଜୁଲାଇ ଆରମ୍ଭ, ଫାଷ୍ଟ ଜୁଲାଇରେ ହିଁ ମୁଁ ଗାଁରେ ନିଶ୍ଚୟ ଥିବି, ଫାଇନାଲ୍, ଯାହା ବି ହେଇଯାଉ। ଭଲ ବି ଲାଗୁନି, ବାଧ୍ୟରେ ଗୋଟେ ଖାଇବା କଥା। କେଡ଼େ କେଡ଼େ ଲଙ୍କା ଶଳା, ମୋ ଜୀବନ ମୁଁ ଲଙ୍କା ଖାଏନା, ଏଠି ଖାଇବା ପଡୁଛି। କ'ଣ କରିବା? ଆଇଛନ୍ତି ବା, ମୁଁ କହିଛି ମୂଳରୁ ଦାଦନ ଖଟିବାକୁ ଆଇଛନ୍ତି, ଗାଣ୍ଡି ତ ଦେଖିବାକୁ ପଡ଼ିବ ଫାଇନାଲ। ଦାଦନ ଖଟିବାକୁ ଆଇଛନ୍ତି, କାହିଁ ଏତେ ଖଣ୍ଡେ ଚିନ୍ତାଧାରା କରିବେ, ଛାଡ଼। ଏମିତି ସବୁ ଚାଲିଛି। ଆଉ ଆଉ ଗାଁ କଥା ବି ମନେ ପଡ଼ୁଛି। ବହୁତ ଦିନ ହେଲାଣି, ବହୁତ ଦିନ ନୁହଁ, ଏଇ 2-3 ମାସ ଖଣ୍ଡେ ହବ ଆଇଛି। ଗାଁ କଥା ଭାରି ମନେ ପଡ଼ୁଛି। ତ ଗାଁକୁ ଗଲା ସାଙ୍ଗସାଥି ବୁଲାବୁଲି ଗଣ୍ଡଗୋଳ ଦୁନିଆ ପାଲା ସେଠି ଛାଡ଼। ଏଠି ଏକାଟିଆ ରହିବାକୁ ପଡ଼ିବ ମୋତେ ଆଉ ଗୋଟେ ହପ୍ତା, ମାତ୍ର ଆଉ ଗୋଟେ ହପ୍ତା ରହିଯିବି। ଜୁଲାଇ ଫାଷ୍ଟରେ ଏଣ୍ଟ୍ରି ହେବ ଚନ୍ଦନପୁର ଛକ ରାଜକନିକା। ପୁରା ଚୁଟି ଫୁଟି ବି ବଢ଼ିଗଲାଣି, କାଟିବାକୁ ସମୟ ମିଳୁନି। ସମୟ ମିଳିଲେ ବି ପଇସା ପତ୍ର କେଉଁ ରହୁଛି? ଆମେ ତ ଗରିବ, ଆଇଛନ୍ତି ବାହାରକୁ। ହୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଛାଡ଼, ଯିଏ ଯେଉଁଠି ଅଛ, ସାଙ୍ଗ ପିଲା ତ ବହୁତ ଅଛନ୍ତି, ତ ସମସ୍ତଙ୍କୁ କତିକି କଲ୍ ବି କରିବୁନି, ତ ଭିଡ଼ିଓ ମାଧ୍ୟମରେ ମୁଁ। ହଉ, ଠିକ୍ ଅଛି। ମୋର ବି ଟାଇମ୍ ହେଲାଣି, ଡ୍ୟୁଟି ଟାଇମ୍। ତ ଖାଇସାରିକି ଟିକେ ରେଷ୍ଟ ବି ନେବାର ଅଛି। କରିବା ଆଉ ଭିଡ଼ିଓ ଆସିବ, ଖୁବ୍ ଶୀଘ୍ର ଆସିବ। ବୋବାଲିଆ ବୋବାଲିଆ ଭିଡ଼ିଓ ଆସିବ। ଖାଲି ଗାଁକୁ ମୁଁ ଥରେ ଯାଏଁ। ଆଉ ଅଛି ଟେଡି ତ ଅଛି, ପ୍ରାଙ୍କ ଭିଡ଼ିଓ ସାଙ୍ଗ କମେଡ଼ି ଭିଡ଼ିଓ, ପ୍ରାଙ୍କ କମେଡ଼ି, ତ କିଛି ରିଲ୍ସ ଫିଲ୍ସ ଉପରେ ବହୁତ କିଛି ଭିଡ଼ିଓ କରିବାର ଅଛି। ଆଉ ଆପଣମାନେ ଟିକେ ଟିକେ ଆମକୁ ସପୋର୍ଟ କଲେ ବହୁତ ଆଗକୁ ଯିବାର ଅଛି। ଆଉ ଏ ଦାଦନ ଖଟିବାକୁ ବି ପଡ଼ିବନି ଯଦି ସେଇଭଳି ସପୋର୍ଟ କରିବେ। ଠିକ୍ ଅଛି, ଜୟ ଜଗନ୍ନାଥ। ମୁଁ ରହୁଛି, ବାଏ।